ସମସ୍ତଙ୍କର ସହଯୋଗ ନଥିଲେ ମୁଁ ଆଗେଇ ପାରିନଥିଲି। ଏଇ ଡକ୍ଟର ବିନୀତ ଯିଏ ମୋର ତମର ହିଁ ଅର୍ଗସ୍ ଥ୍ରୁରେ ହିଁ ସେ ଦେଖିଛନ୍ତି, ସିଏ ହିଁ ଦେଖିକି ମୋତେ ଫୋନ୍ କରିଛନ୍ତି, ସିଏ ହିଁ ସହଯୋଗର ହାତ ବଢ଼େଇଛନ୍ତି। ସେଥିଲାଗି ମୁଁ ଦେଇଛି, ମୁଁ କିଚେନ୍ ଖୋଲିଛି, କିନ୍ତୁ ସହଯୋଗର ହାତ ସମସ୍ତେ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ଫାଷ୍ଟ ଶ୍ରେୟ ଦେବି। ତା'ପରେ ମ୍ୟାଡ଼ାମ ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଜାଣିଲେ କି ବଲିଉଡ଼ର ମାନେ କହିବାକୁ ଗଲେ ମାନେ କାଜଲ ଗୋଟେ ଏତେ ବଡ଼ ସେଲିବ୍ରିଟି, ଅଜୟ ଦେବଗନ, ତ ଅଜୟ ଦେବଗନ ଦେବଗନ ଦମ୍ପତି ଯେତେବେଳେ ଆପଣଙ୍କ ପାଇଁ ମାନେ ଅର୍ଡ଼ର ପଠାଇଲେ କି ଆମକୁ ଦରକାର ଆପଣଙ୍କ USP କ୍ଷୀର ପୋଡ଼ ପିଠା, ଆଉ ତା ସହିତ ଦହି ମାଛ ମାନେ ପ୍ରନ୍ ମଲାଇ, ତା ସହିତ କ୍ରାପ୍ କରି, ଆପଣ କେମିତି ଏକ୍ସାଇଟେଡ଼ ଆପଣ କେତେ ଥିଲେ? ମୁଁ ତ କାଲି ଯେତେବେଳେ କହିଲେ ଆଗରୁ କହୁଥିଲେ ସେ ନେଇକି, ଆକ୍ଚୁଲି ଡକ୍ଟର ବିନୀତ ଜଣେ ମାନେ କଙ୍କଡ଼ା ଆଉ ଚିଙ୍ଗୁଡ଼ିର ବିଜନେସ୍ ଫାର୍ମ ଅଛି ତାଙ୍କର, ସେ ସେଲିବ୍ରିଟିମାନଙ୍କୁ ସେ ଦେଉଛନ୍ତି କଙ୍କଡ଼ା ଚିଙ୍ଗୁଡ଼ି ଦେଉଛନ୍ତି, ତାଙ୍କର ଆହୁରି ଅର୍ଗାନିକ୍ର ସୋରିଷ ତେଲ, ହଳଦୀ ଗୁଣ୍ଡ, ଗୁଆ ଘିଅ ସମସ୍ତଙ୍କୁ ଦେଉଛନ୍ତି। ସେମାନେ ଯେହେତୁ ସେମାନଙ୍କୁ ଦେଇଛନ୍ତି, ମୋତେ ସେ ଡକ୍ଟର ବିନୀତ 10 ଜଣଙ୍କ ଥ୍ରୁରେ ମୋର କ୍ଷୀର ପୋଡ଼ ପିଠା ମଗେଇଛନ୍ତି, ମଗେଇକି ସେ ଟେଷ୍ଟ କରିଛନ୍ତି। ତାପରେ ତାଙ୍କୁ କେଉଁ ଉପାୟରେ ସେ ଅଜୟ ଦେବଗନ ଆଉ କାଜଲକୁ ପଠାଇଛନ୍ତି ମୁଁ କିନ୍ତୁ କିଛି ଜାଣିନି। ସେ କିନ୍ତୁ 4-5 ଦିନ ତଳେ ମୋତେ କହିଲେ, ମ୍ୟାଡ଼ାମ ଅଜୟ ଦେବଗନ କାଜଲଙ୍କ ପାଖକୁ ପଠାଇବା। ମୁଁ କହିଲି, ସାର୍ ଅଜୟ ଦେବଗନ କାଜଲଙ୍କ ପାଖକୁ? ହଁ ମ୍ୟାଡ଼ାମ। କାଲି ହଠାତ୍ରେ ମୋତେ କହିଲେ, ମ୍ୟାଡ଼ାମ ଆପଣଙ୍କ ଖାଇବା ଅଲରେଡ଼ି ଅଜୟ ଦେବଗନଙ୍କ କାଜଲଙ୍କ ପାଖରେ ପହଞ୍ଚି ସାରିଛି। ମୁଁ କହିଲି, ସତରେ? ନା, ଆପଣ ଜାଣିନାହାନ୍ତି, ଆପଣଙ୍କ ଅଜାଣତରେ 10 ଜଣଙ୍କ ହାତରେ ମୁଁ ମଗେଇଛି ଆପଣଙ୍କର ଖାଇବା। ସେମାନେ ଖାଇକରି ଫିଦା ଏକଦମ, ବହୁତ ଖୁସି। ଆଉ ସିଏ ମୋତେ କାଲି ମାଗିଲେ, ଆପଣ ମୋର ଯେଉଁ କଙ୍କଡ଼ା, ମୋ କିଚେନ୍ର ଗୋଟେ କଙ୍କଡ଼ା ଭିଡ଼ିଓ ମୁଁ ନିଜେ ମୋ ମୋବାଇଲ୍ରେ ଟିକେ ଉଠାଇ ଦେଇଥାଏ, କଙ୍କଡ଼ାର ଭିଡ଼ିଓ ଗୁଡ଼ାକ ସବୁ ଦେଲି। କହିଲେ ସେମାନେ କଙ୍କଡ଼ା ମୋର ଯେଉଁ ନିଅନ୍ତି ସେମାନେ ବହୁତ ଭଲ ପାଆନ୍ତି, ଆପଣ କଙ୍କଡ଼ା ଭିଡ଼ିଓ ଟିକେ ଦେଲେ, ମୋର ଯାହା ମୋବାଇଲ୍ରେ ଥିଲେ ସଙ୍ଗେ ସଙ୍ଗେ ମୁଁ ଦେଇଦେଲି। ସେଇଟା ତାଙ୍କ ଗ୍ରୁପ୍ରେ ପଡ଼ିଗଲା, ସେମାନେ ବି ସେଇଟା ଦେଖିକରି ସଙ୍ଗେ ସଙ୍ଗେ ଅର୍ଡ଼ର ଦେଇଛନ୍ତି 200 ଲୋକଙ୍କର ଖାଇବା। ଆପଣ ଜଲ୍ଦି ସୋଜିସ୍ କିଚେନ୍କୁ ଡକାନ୍ତୁ, ଆମକୁ ଖାଇବାକୁ ଦେବେ। ତ ସେଇଟା ବର୍ତ୍ତମାନ ଆୟୋଜନ ଆରମ୍ଭ ହୋଇଗଲାଣି, ଇଭେଣ୍ଟବାଲାଙ୍କୁ କୁହାଯାଇଛି। ତ ଜୁହୁ ବିଚ୍ ମୋ ଟିମ୍କୁ ଧରିକି ମୁଁ ଯାଉଛି, ଯଥାଶୀଘ୍ର ଆମ ଓଡ଼ିଶାର ଆଜି ସେମାନଙ୍କ ପାଇଁ କଙ୍କଡ଼ା ଝୋଳ, ଯେଉଁ ଆଳୁ ପକାଇକି ଝୋଳ, ଦହି ମାଛ, ତାଙ୍କର ସ୍ପେଶାଲ ଡିମାଣ୍ଡ ଥିଲା ଗୋଟେ ଡାବ ଚିଙ୍ଗୁଡ଼ି ଯେଉଁଟାକି ପ୍ରନ୍ ମଲାଇ କରି, ଆଉ ଥିଲା ତାଙ୍କର ଆମର କ୍ରାପ୍ କଷା। ଦେଖନ୍ତୁ ପାର୍ସଲରେ ଯାଉଛି, ଯେଉଁ ଜିନିଷ ମୁଁ ଦେଇପାରିବି ସେତିକି ହିଁ ଦେଲି। ଆଜି ଆହୁରି ବହୁତ ପ୍ରକାର ତିଆରି ହୋଇଥିଲା, ଆମର ମେମ୍ବର ଜିନିଷ ବି ବହୁତ ପ୍ରକାର ତିଆରି ହୋଇଥିଲା, କିନ୍ତୁ ସେଗୁଡ଼ାକ ରହିବ କି ନ ରହିବ ମୁଁ ରିସ୍କ ନେଇପାରିଲିନି। କିନ୍ତୁ କ୍ଷୀର ପୋଡ଼ପିଠା ତାଙ୍କର ଫାଷ୍ଟ ଅପ୍ସନ୍ ଥିଲା। ତା'ପରେ ମୁଁ ଆମର ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ପିଠା ସେଇଟା ବି ଦେଇଛି, ରସଗୋଲା ଦେଇଛି, ଗୁଲାବଜାମୁନ ଦେଇଛି, କଙ୍କଡ଼ା ଆଳୁ ପକାଇକି ଝୋଳ ଦେଇଛି, କଙ୍କଡ଼ା କଷା ଦେଇଛି, ଦହି ମାଛ ଦେଇଛି, ଆଉ ପ୍ରନ୍ ମଲାଇ କରି ଦେଇଛି।